ଆଜି ନବରଙ୍ଗପୁର ତ୍ରିନାଥ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶା ଶାଖା ନବରଙ୍ଗପୁର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ନାମ ସଂକୀର୍ତ୍ତନ କରିବାର ଆଲୋଚନା କରାଗଲା। ନବରଙ୍ଗପୁର ତ୍ରିନାଥ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶା ଶାଖାର ନବରଙ୍ଗପୁର ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର 328ଟି ନାମ ସଂକୀର୍ତ୍ତନ ମଣ୍ଡଳୀର ପ୍ରମୁଖ ଗୁରୁମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ବ୍ଲକ ଟିମ୍ ଗଠନ କରାଯାଇଥିଲା। ଜିଲ୍ଲା ସଭାପତି ଭାବେ ଶ୍ରୀ ଅର୍ଜୁନ ଭତ୍ରା, ଉପସଭାପତି ଭୀଷ୍ମ ସବର, ସମ୍ପାଦକ ବାବୁ ଅଶୋକ, ସହ ସମ୍ପାଦକ ଗଙ୍ଗାଧର ମାଳି ଓ ଭବାନୀ ବିଷୋଇ, କୋଷାଧ୍ୟକ୍ଷ ରାମ ମୋହନ ଚୌଧୁରୀ ଓ 15 ଜଣ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ନାମ ସଂକୀର୍ତ୍ତନ ଟିମ୍ ଗଠନ କରିବା ପାଇଁ ଆଲୋଚନା କରାଗଲା। ଏଥିରେ ମାନନୀୟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀ ଓ ନବରଙ୍ଗପୁର ଜିଲ୍ଲାର ରାଜ ପୁରୋହିତ ତଥା ରାଜ୍ୟ ଓକିଲ ସଂଘର ଉପସଭାପତି ଶ୍ରୀ ନରସିଂହ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନାମ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଗଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ସଭାରେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଘାସିଆ ହରିଜନ, ସର୍ବେଶ୍ୱର ପାତ୍ର, ନାରାୟଣ ପଣ୍ଡା, କମୋଦ ନାୟକ, ମଦନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।